ବାଂଲାଦେଶୀମାନେ ହେଉଛନ୍ତି ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଇଏ ବିପଦ। ସେମାନେ ବେଆଇନ ଭାବରେ ପଶି ଆସୁଛନ୍ତି, ସେମାନଙ୍କ ଜରିଆରେ ନିଶା କାରବାର ହେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବାଂଲାଦେଶୀମାନଙ୍କ ଜରିଆରେ ହେଉଛି। ବିଶେଷ କରି ଏ ସରକାର ଆସିବା ପରଠୁ ସେ କହିଥିଲେ ଯେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ, ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ, ତାଙ୍କୁ ତଡ଼ିପାର କରାଯିବ। ପୂର୍ବ ସରକାର କିଛି କରୁନଥିଲେ, ଏ କଥା ସବୁ କହିଥିଲେ। ତେଣୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ବିଧାନସଭାରେ ଯେ ଏ ସରକାର ଆସିବା ପରଠୁ ବାଂଲାଦେଶୀମାନଙ୍କୁ କେତେ ଚିହ୍ନଟ କରାଯାଇଛି ଓଡ଼ିଶାରେ ଏବଂ କେତେ ତଡ଼ିପାର କରାଯାଇଛି? ଉତ୍ତର ଯାହା ଆସିଛି ଆପଣ ଶୁଣିଲେ ହସିବେ ଯେ ମାତ୍ର 51 ଜଣ ବାଂଲାଦେଶକୁ ଚିହ୍ନଟ କରାଯାଇଛି ଆଉ 49 ଜଣକୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି, ବାଂଲାଦେଶୀକୁ ବିଦା କର, ବାଂଲାଦେଶୀ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କେଉଁଠି ପିଟାମରା କଲେଣି, ଆଇନକୁ ହାତକୁ ନେଉଛନ୍ତି। ଅଥଚ ସରକାର ଯେଉଁ କାର୍ଯ୍ୟଟି କରିବା କଥା, ଦେଶର ସୁରକ୍ଷା ଯେଉଁଥିରେ ବିପନ୍ନ ଅଛି, ଏବେ ତ ଆପଣ ଜାଣିଛନ୍ତି ସୁରକ୍ଷା ବିଷୟକୁ ନେଇକି କେତେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀର ବୋମା ବିସ୍ଫୋରଣ ଘଟଣା ପରେ ଇଏ ଆହୁରି ବେଶୀ ସମ୍ବେଦନଶୀଳ ହୋଇପଡ଼ିଛି ଏସବୁ, ବିଶେଷ କରି ତଟବର୍ତ୍ତୀ ଅଞ୍ଚଳ। ସେ ଦିଗରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ତଡ଼ିପାର କରିବା ପାଇଁ ଏ ସରକାରଙ୍କ ମଧ୍ୟ ଆନ୍ତରିକତା ନାହିଁ। ଆଜିର ପ୍ରଶ୍ନର ଉତ୍ତରରୁ ସେ ଜଣାପଡ଼େ। ମହିଳା ଥାନା ହେଇଛି ମହିଳାମାନଙ୍କୁ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଆମେ ଦେଖୁଛୁ ଯେ ମହିଳା ଥାନାରେ ମଧ୍ୟ ମହିଳା ପୋଲିସ ଅଧିକାରୀ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଇଏ ବିଡ଼ମ୍ବନା। ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଥିଲା ଆମର ଭୁବନେଶ୍ୱରରେ, ଆମର ଖଣ୍ଡଗିରି ପୋଲିସ ଷ୍ଟେସନରେ ଯେଉଁ ଜଣେ ମହିଳା କେମିତି ନିର୍ଯାତନାର ଶିକାର ହେଇଥିଲେ, ଥାର୍ଡ଼ ଡିଗ୍ରୀ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ତାର ଗୋଟେ କମିଶନ ମଧ୍ୟ ବସିଥିଲା। ସେ କମିଶନର କ'ଣ ରିପୋର୍ଟ ଆସିଲା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତେଣୁ ମହିଳା ନିର୍ଯାତନା, ବିଶେଷ କରି ୱାର୍କ ପ୍ଲେସ୍ରେ ମହିଳାମାନଙ୍କୁ ନିର୍ଯାତନା, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ ସରକାର ନିଜକୁ, ନୂତନ ସରକାର ଯିଏକି ଆଗରୁ ଆମକୁ ସମାଲୋଚନା କରୁଥିଲେ ବିଭିନ୍ନ ସମୟରେ ଆମର ଯଦି ଭୁଲ ତ୍ରୁଟି ହେଉଥିଲା, ସେ ନିଜର ଭୁଲ ତ୍ରୁଟିକୁ ସଜାଡ଼ନ୍ତୁ, ଏଭଳି ଘଟଣା ନ ଘଟୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକରି ସରକାର ଯତ୍ନବାନ ହୁଅନ୍ତୁ।